ପ୍ରଥମ କଥା ହେଉଛି ଏଇ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ ଏଇଟା ଆମର 30 ବର୍ଷ ହେଲାଣି ଲଢ଼େଇ ଚାଲିଥିଲା ଆଉ 30 ବର୍ଷ ହେଲାଣି ଲଢ଼େଇ ଚାଲିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଥିଲା ଯେ ଆମର ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ତିଆରି କରିବା ସେମାନଙ୍କ ୱେଲଫେୟାର ବୋର୍ଡ଼ ଗଠନ କରିବା ଏବଂ 11 ଦଫା ଦାବି ନେଇ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀକୁ ଜଣାଉଥିଲୁ। ଆଜି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ ଏରିଆ କେବଳ ଅର୍ବାନ୍ ଏରିଆରେ ଥିବା ଉଠା ଦୋକାନୀମାନଙ୍କ ପାଇଁ ବା 1,01,000 ଉଠା ଦୋକାନୀମାନଙ୍କ ପାଇଁ 3,000 ଟଙ୍କା ଲେଖା ଘୋଷଣା କଲେ ଏବଂ ଯେତେ ଅର୍ବାନ୍ ଏରିଆ ଅଛି ସେ 113 ମ୍ୟୁନିସିପାଲିଟି NSE କର୍ପୋରେସନ୍ ଅଛି ତା ଦେହରେ ଥିବା ଉଠା ଦୋକାନୀମାନଙ୍କ ପାଇଁ 60 କୋଟି ଟଙ୍କା ଡିକ୍ଲେୟାର କଲେ ଭେଣ୍ଡିଂ ଜୋନ୍ ପାଇଁକା, ଯେଉଁଟାକି ଆମେ ସେଥିରେ ଖୁସି ବ୍ୟକ୍ତ କରୁଛୁ କାହିଁକିନା ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଆଚିଭମେଣ୍ଟ ବା ଐତିହାସିକ ପଦକ୍ଷେପ। ଆଜି ପର୍ଯ୍ୟନ୍ତ ସାରା ଦେଶରେ ଯଦି ଦେଖିବାକୁ ଯାଏ ଅନ୍ୟ ରାଜ୍ୟରେ ମଧ୍ୟ ଏଭଳିଆ କାର୍ଯ୍ୟ କରାଯାଇନାହିଁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏତେ ଟଙ୍କା ଡିକ୍ଲେୟାର କରିନାହାନ୍ତି ବା ଉଠା ଦୋକାନୀ ବା ଭେଣ୍ଡିଂ ଜୋନ୍ ତିଆରି କରିବା ପାଇଁ। ଏଇଟା ପ୍ରଥମ କରି ଯେହେତୁ ଡିକ୍ଲେୟାର କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଆମେ ସେ 2 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେଉଁ ରୁରାଲ ଏରିଆ ଯେଉଁଗୁଡ଼ାକ ଅଛି ରୁରାଲ ଏରିଆରେ ଆଉ ଯେଉଁ ଉଠା ଦୋକାନୀମାନେ ରହିଯାଇଛନ୍ତି ତାଙ୍କ ପାଇଁ ମଧ୍ୟ ଆଉ କିଛି ସେମାନେ ଡିକ୍ଲେୟାର କରନ୍ତୁ ଏବଂ ଯେଉଁ 60 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ଯେ ଭେଣ୍ଡିଂ ଜୋନ୍ କରିବା ପାଇଁ ପ୍ରତ୍ୟେକ ମ୍ୟୁନିସିପାଲିଟି NSEରେ ସେଇଟାକୁ ଆଉ ଟିକିଏ ବଢ଼େଇ ଯଦି 100 କୋଟି ଟଙ୍କା ଯଦି କରିଦିଆଯାଇପାରିବ ତାହେଲେ ଯେତେ ଉଠା ଦୋକାନୀ ଅଛନ୍ତି ସାରା ରାଜ୍ୟରେ ସମସ୍ତେ ଥଇଥାନ ହୋଇପାରିବେ ବୋଲି ଆମେ ଆଶା କରୁଛୁ।